ପ୍ରକୃତ ପ୍ରେମ ଆଉ ସମ୍ପର୍କ ତା ହୋଇଥାଏ ପ୍ରତ୍ୟେକ ସମୟରେ ଯାହାର ମନରୁ ଆସିଥାଏ ଆମେ ଆଉ ଆମର। ଯଦି ତୁମେ ଆଉ ତୁମର ଆସେ ତାହା ତ ପରଲୋକ ପରି ଲାଗିଥାଏ। କାରଣ ସମ୍ପର୍କ ମଧ୍ୟରେ କୌଣସି ପରିସ୍ଥିତି ଆସୁନା କାହିଁକି ସେହି ସମୟରେ ବାଛ ବିଚାର ନଥାଏ, ତାହା ତ ମିଳିମିଶି ସମାଧାନ କରିବାକୁ ପଡ଼ିଥାଏ। କାରଣ ପ୍ରେମ ଆଉ ସମ୍ପର୍କ ଦୁହେଁ ଦୁହିଁଙ୍କୁ ନେଇ ଚଳିବାକୁ ପଡ଼ିଥାଏ। ଆଉ ତାହା ମଧ୍ୟରୁ କୌଣସିଟି ଉଣା ହେଲେ ଭାଙ୍ଗିଗଲା ପରି ଲାଗିଥାଏ। ହଁ, ସେ ସମ୍ପର୍କରେ କିଛି ମାନେ ନଥାଏ। ଏମିତିକି ସମ୍ପର୍କ କର ଯାହାକି କେଦାର ଗୌରୀ ଆଉ ଲୈଲା ମଜନୁ ପରି। ଦେଖ ତାଙ୍କ ଭଲ ପାଇବା କେତେ ନିଗୁଡ଼ ଥିଲା। ସେମାନେ କାହା ପାଇଁ ବି କେହି ପ୍ରାଣ ହରାଇବାକୁ ପଛାଉନଥିଲେ। ହଁ ବନ୍ଧୁ, ତା ହିଁ ପ୍ରକୃତରେ ଭଲ ପାଇବା ଥିଲା। ଆଉ ଏହା ଠିକ୍ ନୁହଁ ଯାହା ଆଜିର ଦୁନିଆରେ ଘଟି ଚାଲିଛି। ଯେମିତିକି ସ୍ୱାମୀ ସ୍ତ୍ରୀର ନୁହଁ କି ସ୍ତ୍ରୀ ସ୍ୱାମୀର ନୁହଁ। ସମ୍ପର୍କର ମାନେ ଏହା ନୁହେଁ ବନ୍ଧୁ। ଥରୁଟିଏ ବୁଝି ରଖ ବନ୍ଧୁ, କେହି ତ ଏମିତି ହେଲେ ଶେଷରେ କାହାରି ହୋଇପାରନ୍ତି ନାହିଁ। ହଁ, ଧନ ଜୀବନ ଯୌବନ ତାହାକୁ ନେଇ କେବେ ଗର୍ବ କର ନାହିଁ। ଏହା ତୁମର ସାଥିରେ ସାରା ଜୀବନ ରହିନଥାଏ। ସ୍ନେହ, ପ୍ରେମ, ଭଲ ପାଇବା ଆଉ ଭଲ କର୍ମ ଶେଷରେ ତୁମର ପରିଚୟ ହୋଇଥାଏ।